ଫୁଲୁଛି ବୈତରଣୀର ଜଳସ୍ତର। ଭଦ୍ରକ ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଏହା 17.93 ମିଟରରେ ଜଳ ପ୍ରବାହିତ ହେଉଛି। ଗତକାଲି ରାତିରୁ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି, ଫଳରେ ଜିଲ୍ଲାର ବିଭିନ୍ନ ତଳିଆ ଓ ଖାଲୁଆ ଅଞ୍ଚଳରେ ବର୍ଷା ପାଣି ଜମିବା ସହ ଲୋକଙ୍କ ଘରେ ପାଣି ପଶିଛି। ବୈତରଣୀ ନଦୀରେ କ୍ରମାଗତ ଭାବେ ଜଳସ୍ତର ବଢ଼ୁଥିବା ବେଳେ ତଳିଆ ଅଞ୍ଚଳର ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ବୈତରଣୀରେ ବନ୍ୟା ଆସିଲେ ମୁଖ୍ୟତଃ ଭଣ୍ଡାରୀ ପୋଖରୀ ଧାମନଗର ବ୍ଲକର ବହୁ ପଞ୍ଚାୟତ ଜଳମଗ୍ନ ହୋଇଥାଏ। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା ସହ ଯଦି ବନ୍ୟା ଆସେ ତାହେଲେ ଲୋକଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯିବ। ତେବେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ଦୀପ୍ତିରଞ୍ଜନ ସାହୁ ଯୋଡ଼ି ହେଉଛନ୍ତି। ଦୀପ୍ତି, ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ସ୍ଥିତି କେମିତି ଦେଖୁଛନ୍ତି? କାରଣ ନଦୀଗୁଡ଼ିକରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ଘଟୁଛି ଏବଂ ବିପଦ ସଂକେତ ଟପିଲାଣି। ବର୍ତ୍ତମାନ କେଉଁ କେଉଁ ଅଞ୍ଚଳ ଖାସ କରି ବିଶେଷ ଭାବେ ପ୍ରଭାବିତ ହେବ? ନିଶ୍ଚିତ ଭାବରେ ଚିନ୍ମୟୀ, ଦେଖନ୍ତୁ ଯଦି ଭଦ୍ରକ ଜିଲ୍ଲା କଥା କହିବା, ନିହାତି ଭାବରେ ଭଦ୍ରକ ଜିଲ୍ଲାର ଯେଉଁ ବୈତରଣୀ ନଦୀ ରହିଛି ଫୁଲିବାର ଲାଗିଛି, ଯାହାଫଳରେ କି ଲଗାତାର ଏଇ ଯେଉଁ ଲଗାଣ ବର୍ଷା ଯେଉଁ ଜାରି ରହିଛି, ଲଘୁଚାପ ଜନିତ ବର୍ଷାରେ ଭଦ୍ରକ ଜିଲ୍ଲାରେ ଯେଉଁ ତଳିଆ ଅଞ୍ଚଳ ରହିଛି ବ୍ୟାପକ ଭାବରେ ପାଣି ଘେରରେ ମଧ୍ୟ ଅଛନ୍ତି। ଯେଉଁ ବୈତରଣୀ ନଦୀ କଥା କହୁଛନ୍ତି, ବୈତରଣୀ ନଦୀର ଯେଉଁ ଆଖୁଆପଦା ଆନିକଟଠାରେ ବିପଦ ସଂକେତ ରହିଛି 17.83 ଥିବାବେଳେ ବର୍ତ୍ତମାନ ଯେଉଁ ସକାଳ 9ଟା ସୁଦ୍ଧା ଯେଉଁ ରହିଛି 9ଟା ସୁଦ୍ଧା 17.93ରେ ବନ୍ୟାଜଳ ପ୍ରବାହିତ ହେଉଛି ଏବଂ ଏହି ବନ୍ୟାଜଳ ଯଦି ଅଧିକରୁ ଅଧିକ ବଢ଼ିବାର ଯଦି ଲାଗିବ ବୈତରଣୀ ନଦୀର ଜଳସ୍ତର, ତାହେଲେ ଭଣ୍ଡାରୀ ପୋଖରୀର ପରିମାଣ କେମିତି ରହିଛି? କାରଣ ଆମେ ଟିକେ ପୂର୍ବରୁ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ସେ କହୁଥିଲେ ଯେ ବର୍ତ୍ତମାନ ଇଏ ଲଘୁଚାପଟି ଉତ୍ତର ପଶ୍ଚିମ ଦେଇ ଗତି କରିବ ଏବଂ ଖାସ କରି ଯେତେବେଳେ ଗତି କରିବ ସେତେବେଳେ ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଯାଜପୁର, ଇଏ ସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଗତକାଲି ଦିଆଯାଇଥିଲା ଏବଂ ରାତି 2ଟା ସମୟ ପରଠାରୁ ବର୍ତ୍ତମାନ ଭଦ୍ରକ, ବାଲେଶ୍ୱର, ଯାଜପୁର ଅଞ୍ଚଳରେ ବର୍ଷା ଜାରି ରହିଛି ବା ଗତକାଲି ଠାରୁ ବର୍ଷାର ପରିମାଣ ବୃଦ୍ଧି ଘଟିଛି। ବର୍ତ୍ତମାନ ବର୍ଷାର ପରିମାଣ କେମିତି ଦେଖୁଛନ୍ତି ଆପଣ? ଦେଖନ୍ତୁ ଚିନ୍ମୟୀ, ଯଦି ଭଦ୍ରକରେ ବର୍ଷା କଥା କହିବା ତାହେଲେ ଗତକାଲି ରାତିରେ ଲଗାଣ ବର୍ଷା ଜାରି ରହିଥିଲା, କିନ୍ତୁ ସକାଳେ ବି ମଧ୍ୟ ଭୋର ଭୋର ସମୟରେ ବର୍ଷା ଲାଗି ରହିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ବର୍ଷା ନାହିଁ, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଛି। ତେବେ ଆମେ ଅଛୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି 5 ନମ୍ବର ୱାର୍ଡ଼ର ଜଳ ଦେଖିପାରୁଥିବେ କିପରି ଭାବରେ ବନ୍ୟା ଯେଉଁ ଜଳ କଥା ନୁହେଁ, ଏଇଟା ମାନେ ଦୀର୍ଘ ଚାରି ମାସ ଧରିକି ଏଇ ବନ୍ୟା ଜଳରେ ବର୍ଷା କିମ୍ବା ଏଇ ଯେଉଁ ଡ୍ରେନେଜ୍ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି। ଆମ ପାଖରେ କିଛି ଏଠାରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା କିପରି ଭାବରେ ଏମାନେ ଦୀର୍ଘ 4 ମାସ ଧରି ଏଇ ପାଣି ଘେରରେ ଯିବା ଆସିବା କରୁଛନ୍ତି ଏବଂ କ'ଣ ସବୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଆମ ପାଖରେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଦୀର୍ଘ ଯେଉଁ ଆପଣ କହୁଛନ୍ତି ସମସ୍ୟା 4 ମାସ ଧରି ଏଇ ପାଣିରେ ଯିବା ଆସିବା କରୁଛନ୍ତି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଦେଖନ୍ତୁ, ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେବି ଯେ ଲୋକମାନଙ୍କ ପାଖରେ ଆସି ପହଞ୍ଚି ପାରୁଛନ୍ତି। ଏଠାରେ 5-6 ବର୍ଷ ହେଲା ଏମିତି ଚାଲିଛି ଆଜ୍ଞା, ଗୋଟେ ବର୍ଷରେ 4 ମାସ କାଳେ ଏମିତି ରହୁଛି। ପାଖରେ ଦେଖନ୍ତୁ ଗୋଟେ ଓମ୍ ସାଇ ହସ୍ପିଟାଲ ଅଛି, ଆଗରେ ଅଛନ୍ତି 2ଟା ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛନ୍ତି, ଯେ ଏଠି ପିଲାମାନେ ସ୍ତ୍ରୀ ଲୋକମାନେ ସବୁବେଳେ ଏମିତି ପାଣିରେ ଯିବା ଆସିବା, ଏଇଟା ନା ପ୍ରଶାସନ ବୁଝୁଛି, ନା ସରକାର ବୁଝୁଛି, ନା ମ୍ୟୁନିସିପାଲିଟି ବୁଝୁଛି, କେହି ବି ବୁଝୁନାହାନ୍ତି, କାହାକୁ ଜଣେଇବା ଦୁଃଖ। କେମିତି ଏ ଯେଉଁ ଗରିବ ଲୋକମାନେ ଯେଉଁ ଏଇ ପାଣି ଘେରରେ ରହୁଛନ୍ତି, ଖାଇବା ପିଇବା ତାଙ୍କ ଛୁଆପିଲାଙ୍କୁ ନେଇକି ସବୁ ଚଳିବା ପାଇଁ ଅସୁବିଧାର ସମ୍ମୁଖୀନ, ଘରୁ ବାହାରି ପାରୁନାହାନ୍ତି ଆଜ୍ଞା? ଆଗରେ ଆଜ୍ଞା ଘରୁ ବାହାରି ପାରୁନାହାନ୍ତି, ଏମାନେ ଏତେ ଅସୁବିଧାରେ ରହୁଛନ୍ତି ଆଜ୍ଞା। ଆମେ ଦେଖନ୍ତୁ ଆଜ୍ଞା, ଯାଇଥିଲୁ ସେପଟେ ବୁଲିଗଲୁ ସ୍କୁଲ ରୋଡ଼ ବାଟେ ସେପଟେ ପାଣି, ଆଜି ଏପଟେ ଫେରିଲା ବେଳକୁ ବି ପାଣି, କେଉଁପଟେ ଯିବୁ ଆଜ୍ଞା? କୌଣସି ଡ୍ରେନେଜ୍ର ବ୍ୟବସ୍ଥା ବି ହେଇପାରୁନାହିଁ, କାହିଁକି ଡ୍ରେନେଜ୍ର ବ୍ୟବସ୍ଥା ହେଇପାରୁନି? ଜିଲ୍ଲାପାଳ ବି ମଧ୍ୟ କିଛି ଦିନ ତଳେ ଆସିଥିଲେ, କ'ଣ ପାଇଁ କ'ଣ ଅସୁବିଧା ସବୁ ରହିଛି? ମାନେ ପବ୍ଲିକ ରାସ୍ତା ବି ବହୁତ ଚଉଡ଼ା ଅଛି, କିନ୍ତୁ ଏଠି ମ୍ୟୁନିସିପାଲିଟି କରିବା କଥା, ମ୍ୟୁନିସିପାଲିଟି ବର୍ତ୍ତମାନ ସୁଦ୍ଧା କରୁନାହିଁ, ବର୍ତ୍ତମାନ ମ୍ୟୁନିସିପାଲିଟି କରିପାରୁ 5 ମାସ 4 ମାସ 5 ମାସ ଧରିକି ଦୀର୍ଘ ପାଣି ରହୁଛି, ଲଗାଣ ବର୍ଷା ଜାରି ରହିଛି। ଆପଣ ସିଧାସଳଖ ଚିତ୍ର ବି ମଧ୍ୟ ଦେଖେଇବେ, ଲୋକଙ୍କ ଘର ଭିତରେ ପାଣି ପଶୁଛି, ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ଆପଣ ସିଧାସଳଖ ଚିତ୍ର ବି ମଧ୍ୟ ଦେଖିପାରୁଥିବେ କିପରି ଭାବରେ ଲୋକମାନଙ୍କ ଘର ଭିତରେ ଯେତେବେଳେ ପାଣି ପଶୁଛି ନିହାତି ଭାବରେ ଚଳିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ କିଛି ଦିନ ତଳେ ମଧ୍ୟ ଆସିଥିଲେ ଏବଂ ଏହି ପରିଦର୍ଶନ କରିଥିଲେ ଯେଉଁ ୱାର୍ଡ଼ରେ, କିନ୍ତୁ ଲୋକମାନଙ୍କର ଯେକୌଣସି ସମାଧାନ ହେଇପାରୁନି ସମସ୍ୟା, କିନ୍ତୁ ଯେଉଁ ସମସ୍ୟା ଲାଗି ରହିଛି ସେହି ସମସ୍ୟା ଲାଗି ରହିଛି। ଆମ ପାଖରେ ଆଉ କିଛି ଲୋକ ଅଛନ୍ତି ପ୍ରତିକ୍ରିୟା ନେବା, ଆଜ୍ଞା କ'ଣ କହିବେ? ଯେଉଁ ଘର ଭିତରେ ପାଣି ପଶୁଛି ଆପଣ ଦେଖିପାରୁଥିବେ କିପରି ଭାବରେ ଆପଣ ଯେଉଁ ଯିବା ଆସିବା କରୁଛନ୍ତି, ବର୍ତ୍ତମାନ ଯେଉଁ ବର୍ଷା ଲାଗି ରହିଛି ୟା ଭିତରେ ପାଣିର ଯେଉଁ ସମସ୍ୟା ଆମେ ବି ଦେଖୁଛୁ, କ'ଣ କହିବେ? ଜିଲ୍ଲା ପ୍ରଶାସନ କାହିଁକି ସମାଧାନ କରିପାରୁନାହିଁ ଆପଣଙ୍କର?
ये तो कौन सी समाधान हो पारुनी वर्तमान सुधा ये जो लगाण वर्षा जो बहुत घरे पानी पशि जाइछि पानी पशि जिवारु बहुत असुविधा होचोंती एपटे बहुत स्कूल पिला भी जाउचोंती डेली पढ़ुचोंती सौ सौ गाड़ी भी जाउची कौन सी पदक्षेप नौनी प्रशासन ये किछि दिन तले आसीथिले जिलापाल निजे बुलिकी जाइथिले तथापि कौन सी पदक्षेप एपर्यंत निया जाइपारलानी तो बहुत कष्ट आ बहुत असुविधा रे आमे समीक्षा।